ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରାୟ 150 ବର୍ଷ ପରେ ଏହି ବର୍ଷ ଏକ ସ୍ୱତନ୍ତ୍ର ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି, ଯାହାକି 2024 ମାର୍ଚ୍ଚ 26ରେ ପଡ଼ିବାକୁ ଯାଉଛି। ଏହି ଦିନ 21 ପ୍ରକାର ଶୁଭ ଯୋଗ ବନିବାକୁ ଯାଉଛି, ଯାହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିବାକୁ ଯାଉଛି। ସେଥିମଧ୍ୟରୁ 5ଟି ଭାଗ୍ୟଶାଳୀ ରାଶିର ଜୀବନ ଏହି ଚନ୍ଦ୍ରଗ୍ରହଣ ପରେ ସମ୍ପୂର୍ଣ୍ଣ ବଦଳିଯିବ। ମାର୍ଚ୍ଚ 26 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତାହା ମହାଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ମାର୍ଚ୍ଚ 25ରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମଧ୍ୟ ପଡ଼ୁଛି। ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ସବୁ ଦୈବିକ ଶକ୍ତିର ପ୍ରଭାବ ନିରର୍ଥକ ହୋଇଯାଏ। ତେଣୁ ଏହି ସମୟରେ କୌଣସି ବି ଉପାୟ କଲେ ତାହା ନିଶ୍ଚୟ ଲାଭ ଫଳ ମିଳିଥାଏ। ଏହି ଦିନ କରାଯାଉଥିବା ଖାସ୍ ଉପାୟ କିଭଳି ଆପଣଙ୍କ ଭାଗ୍ୟ ବଦଳାଇବ, ସେହି ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ବାସ କରିବାକୁ ଆସନ୍ତି। ଏହି ଦିନ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା ପାଠ କରନ୍ତି, ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ନିଶ୍ଚିନ୍ତ ଆଶୀର୍ବାଦ ଦେବେ। 2024 ମାର୍ଚ୍ଚ 26 ମଙ୍ଗଳବାର ଦିନ ଏହି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାକି ସକାଳ 10:02ରୁ ଆରମ୍ଭ ହୋଇ ଦ୍ୱିପହର 3:02 ପର୍ଯ୍ୟନ୍ତ ରହିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ, ତେଣୁ ଏହାର ସୂଚକ ମାନ୍ୟ ହେବ ନାହିଁ। ତେବେ ଏହି ଚନ୍ଦ୍ରଗ୍ରହଣ ଦିନ 5ଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତି ମାତା ଲକ୍ଷ୍ମୀଙ୍କ କୃପାରୁ କୋଟିପତି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ମେଷ ରାଶି। ମାତା ଲକ୍ଷ୍ମୀଙ୍କ କୃପା ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହିବାକୁ ଯାଉଛି। ଏମାନଙ୍କ ସୁଖ ସୌଭାଗ୍ୟରେ ବୃଦ୍ଧି ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଭଲ ହେବ। ଆପଣଙ୍କ କାମର ପ୍ରଭାବ ବଢ଼ିବ ଏବଂ ଆପଣଙ୍କୁ କୌଣସି ବଡ଼ ପଦ ମଧ୍ୟ ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ନିଜ ବିଜନେସରେ ଉନ୍ନତି ମିଳିବ। ହଠାତ୍ ଧନଲାଭର ଯୋଗ ସୃଷ୍ଟି ହେଉଛି। 2ରେ ବୃଷ ରାଶି। ଚନ୍ଦ୍ରଗ୍ରହଣ ଏହି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହାର ଶୁଭ ପ୍ରଭାବରୁ ଆପଣଙ୍କ ଭାଗ୍ୟ ବଦଳିବ ଏବଂ ଭାଗ୍ୟ ଚମକିବ। କୌଣସି ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟକୁ ସମ୍ପାଦନ କରି ପାରନ୍ତି। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ଲାଭ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। କନ୍ୟା ରାଶି। ମାତା ଲକ୍ଷ୍ମୀଙ୍କ କୃପା ଏହି ରାଶି ଉପରେ ଚନ୍ଦ୍ରଗ୍ରହଣଠାରୁ ଭଲ ପଡ଼ିବାକୁ ଯାଉଛି। ଆପଣଙ୍କୁ ଭାଗ୍ୟର ସାଥ ମିଳିବ ଏବଂ ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଚନ୍ଦ୍ରଗ୍ରହଣ କାରଣରୁ ଭଲ ଫଳ ମିଳିବ। ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ ଏବଂ ପରିବାରରେ ସୁଖ ସମୃଦ୍ଧି ଆସିବ। ଧନୁରାଶି। ଏହି ଶୁଭ ଚନ୍ଦ୍ରଗ୍ରହଣରେ ପୁରା ଲାଭ ଏହି ରାଶିର ବ୍ୟକ୍ତି ଉଠାଇବେ। ମାତା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ରହିବ। କ୍ୟାରିୟରରେ ଅନେକ ନୂଆ ଅବସର ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିଲେ ଲାଭର ଅବସର ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ବାପା ମାଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ସିଂହ ରାଶି। ମାତା ଲକ୍ଷ୍ମୀଙ୍କ କୃପା ଏହି ଚନ୍ଦ୍ରଗ୍ରହଣରେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହିବ। ସମାଜରେ ଆପଣମାନଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଜୀବନରେ ନୂଆ ଅବସର ମିଳିବାକୁ ଯାଉଛି, ଯାହାଦ୍ୱାରା ଜୀବନରେ ଅନେକ ଉନ୍ନତି ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି 5ଟି ରାଶି ହେବେ କୋଟିପତି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।